ନୂଆ କୋଭିଡ୍ ଭ୍ୟାରିଏଣ୍ଟ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ସୂଚନା। ନୂଆ ଭୂତାଣୁ କେତେ ମାରାତ୍ମକ ତାହା ଜାଣିବା ପାଇଁ ଲାଗିବ ସମୟ। ଟ୍ରାଭେଲ୍ ବ୍ୟାନ୍ ଉପରେ ବିଚାର କରନ୍ତୁ ବିଭିନ୍ନ ଦେଶ। ସତର୍କତାର ସହ ବିମାନ ଚଳାଚଳ ଏବଂ ଯାତ୍ରା ପାଇଁ ପରାମର୍ଶ। ସଂକ୍ରମଣ ପରିସ୍ଥିତି ଉପରେ ଭାରତ ମଧ୍ୟ ରଖିଛି ସତର୍କ ଦୃଷ୍ଟି। ଦୁଇ ବର୍ଷ ହେଲାଣି କରୋନାର କରାଳ ଛାୟାରୁ ଏଯାଏଁ ମୁକୁଳି ପାରୁନି ସାରା ବିଶ୍ୱ। ଏବେ ପୁଣି ନିଜର ରୂପ ବଦଳାଇ ବିଶ୍ୱବ୍ୟାପୀ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି ସାର୍ସ କୋଭିଡ୍ ଟୁ ଭୂତାଣୁ। ନିକଟରେ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା B.1.1.529 କୋଭିଡ୍ ଭୂତାଣୁ ଭ୍ୟାରିଆଣ୍ଟ ପୁଣି ସଂକ୍ରମଣର ଆଉ ଏକ ଲହର ଖେଳାଇବ ବୋଲି ସୃଷ୍ଟି ହୋଇଛି ଆଶଙ୍କା। ସଂକ୍ରମଣ ସ୍ଥିତି ସାମାନ୍ୟ ସ୍ୱାଭାବିକ ହେବାରୁ ବିଶ୍ୱର ଅନେକ ଦେଶ ପରସ୍ପର ମଧ୍ୟରେ ବିମାନ ଚଳାଚଳ ଆରମ୍ଭ କରିବା ସହିତ ବିଦେଶ ଯାତ୍ରା ମଧ୍ୟ କିଛି ଦିନ ତଳେ ଆରମ୍ଭ କରିଥିଲେ। ଏବେ ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ସୃଷ୍ଟି ହେବାରୁ ଅନେକ ଦେଶ ବିମାନ ଚଳାଚଳ ଏବଂ ବିଦେଶ ଯାତ୍ରା ଉପରେ କଟକଣା ଲଗାଇବାକୁ ଆରମ୍ଭ କଲେଣି। ବିଶେଷ କରି ଦକ୍ଷିଣ ଆଫ୍ରିକାକୁ ଉଡ଼ାଣ ଭରିଥିବା ବିଭିନ୍ନ ୟୁରୋପୀୟ ଦେଶଗୁଡ଼ିକ ପୁଣି କଟକଣା ଲଗାଇବା ଦେଖାଯାଇଛି। ତେବେ ଏହାକୁ ନେଇ ନଭେମ୍ବର 26 ଶୁକ୍ରବାର ଦିନ ସେହିସବୁ ଦେଶଗୁଡ଼ିକ ପାଇଁ ଜରୁରୀ ସୂଚନା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ପୁର ଟେକ୍ନିକାଲ ଆଡଭାଇଜର ଅନ୍ ଭାଇରସ୍ ଇଭୋଲ୍ୟୁସନ୍ ତରଫରୁ ଶୁକ୍ରବାର ଦିନ ଭର୍ଚୁଆଲ୍ ମୋଡ଼ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ନୂଆ ଭ୍ୟାରିଆଣ୍ଟ ବା ଭୂତାଣୁ ପ୍ରଜାତି ସମ୍ପର୍କରେ ବିଶ୍ଳେଷଣ କରାଯାଇ ଏକ ପରାମର୍ଶ ଜାରି କରାଯାଇଛି। ଏବେ ଯେଉଁ ଦେଶଗୁଡ଼ିକ ଯାତ୍ରା ଉପରେ କଟକଣା ବା ଟ୍ରାଭେଲ୍ ବ୍ୟାନ୍ ଜାରି କରିଛନ୍ତି ସେମାନଙ୍କୁ ଏ ବାବଦରେ ଅଧିକ ସଚେତନ ହେବାକୁ କୁହାଯାଇଛି। ଯେଉଁ ନୂଆ ଭ୍ୟାରିଆଣ୍ଟ ଦେଖାଦେଇଛି ତାହା କେତେ ସଂକ୍ରମଣଶୀଳ ଏବଂ କେତେ କ୍ଷତିକାରକ ସେ ବାବଦରେ ସମସ୍ତ ତଥ୍ୟ ଜାଣିବାକୁ ଆଉ କିଛି ଦିନ ଆବଶ୍ୟକ। ତେଣୁ ହଠାତ୍ ଯାତ୍ରା କଟକଣା ଜାରି କରିବା ଅପେକ୍ଷା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପ୍ରୟୋଗ କରି ବିମାନ ଚଳାଇବା ସହିତ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦେଇଛି WHO। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ଭ୍ୟାରିଆଣ୍ଟ ବାବଦରେ ଅଧ୍ୟୟନ ଜାରି ରଖିଛି। ପ୍ରାଥମିକ ଅନୁସନ୍ଧାନରୁ ଏହି ନୂଆ ଭ୍ୟାରିଆଣ୍ଟର ଅନେକ ମ୍ୟୁଟେସନ୍ ରହିଥିବାର ଜଣାପଡ଼ିଛି। ତେଣୁ ଅଧିକ ଅଧ୍ୟୟନ ଏବଂ ଗବେଷଣା ଆବଶ୍ୟକ। ଏହାପରେ ଏହି ନୂଆ ଭ୍ୟାରିଆଣ୍ଟ କେତେ ସଂକ୍ରମଣଶୀଳ ଏବଂ କେତେ ମାରାତ୍ମକ ତାହା ଜଣାପଡ଼ିବ। ତେବେ ସମସ୍ତଙ୍କୁ ଏବେ କେବଳ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ପରାମର୍ଶ ଦିଆଯାଇଛି। କେବଳ ୟୁରୋପୀୟ ଦେଶଗୁଡ଼ିକ ନୁହନ୍ତି, ଅନେକ ଏସୀୟ ଦେଶ ସମେତ ବିଶ୍ୱ ଆହୁରି କେତେକ ଦେଶ ଏହା ମଧ୍ୟରେ ଦକ୍ଷିଣ ଆଫ୍ରିକାକୁ ବିମାନ ଚଳାଚଳ ବନ୍ଦ କରିଥିବା ଜଣାପଡ଼ିଛି। ଭାରତରେ ମଧ୍ୟ ନୂଆ ଭ୍ୟାରିଆଣ୍ଟ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଏହି ଭ୍ୟାରିଆଣ୍ଟ କୋଭିଡ୍ ଟିକାକୁ ମାତ୍ ଦେଇ ପୁଣି ସଂକ୍ରମଣ ସୃଷ୍ଟି କରୁଥିବାରୁ ବେଶୀ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।